ବାବୁ ଦିବ୍ୟଶଙ୍କର ଏ ଯେଉଁ ଠାକୁରାଣୀ ମା ଏମାନଙ୍କର ଯେଉଁ ଧାର୍ମିକ ଭାବନା ସହିତ ଖେଳି ସମଗ୍ର ପଶ୍ଚିମ ଓଡ଼ିଶାର ଯିଏ ଇଷ୍ଟଦେବୀ ତାଙ୍କ ନାଁରେ ଶପଥ ନେଇ ଏତେ ବଡ଼ ସାଂଘାତିକ ମିଛ କହିବା ନିଶ୍ଚିତ ଭାବରେ ମାଙ୍କର ଅଭିଶାପ ତାଙ୍କ ଉପରେ ପଡିବ। ଆଇନ ତା ବାଟରେ ଯିବ, ଇଏ ଯେଉଁ କଥା କୁହାଯାଉଛି ଆପଣଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ଥାଉ ଥାଉ ଆଇନକୁ କ'ଣ ବାଟ ଦେଖାଯାଇ ପାରିବ ନାହିଁ? ଆଜି ତ ଆମେ କହୁନୁ ସାରା ଓଡ଼ିଶାର ଜନସାଧାରଣଙ୍କର ଏଇଟା ବର୍ତ୍ତମାନ ଆଲୋଚ୍ୟ ବିଷୟବସ୍ତୁ ହେଇଛି। ଏଭଳି ଅଭିଯୋଗ ଆସିବା ପରେ ବି ତାଙ୍କର ଅହଂକାର କେତେ ଆପଣ ଦେଖନ୍ତୁ, ଦିସ୍ ଇଜ୍ କଲ୍ଡ ଆରୋଗାନ୍ସ ଅଫ୍ ପାୱାର। ଏଥର ଆମନା ସାମ୍ନାରେ ଆଇନଜୀବୀ ଓ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ଦେଖନ୍ତୁ ଆମନା ସାମ୍ନା ଆଜି ସନ୍ଧ୍ୟା 7:30।